ମାନସୀ ଭାରି ସାହସୀ। ନିଜ ସାହସିକତା ପାଇଁ ଆଜି ଉଦ୍ଧାର ହୋଇଛନ୍ତି 6000 ରୁ ଅଧିକ ଶ୍ରମିକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆ ଭଟା ଗାଁର ମାନସୀ ବରିହା ତାଙ୍କ ବାପା ଓ ଝିଅ ପେଟ ପାଇଁ ସୁଦୂର ତାମିଲନାଡୁରେ ବନ୍ଧା ପଡ଼ିଥିଲେ। ଏମିତିକି ସେଠାରେ ନିର୍ଯାତିତ ଶ୍ରମିକଙ୍କୁ ତାମିଲନାଡୁରୁ ଉଦ୍ଧାର କରିବାରେ ମୁଖ୍ୟ ଭୂମିକା ନେଇଥିଲେ ମାନସୀ। ନିଜର ଉପସ୍ଥିତି ବୁଦ୍ଧି ଓ ସାହସ ଯୋଗୁଁ ତାମିଲନାଡୁର ଚେନ୍ନାଇ ନିକଟ କୁଡ଼ୁକୁପନ ଜିଡିଏମ୍ ଇଟା କାରଖାନାରେ 350 ଶ୍ରମିକ ନିର୍ଯାତନାର ଶିକାର ହେଉଥିବା ନେଇ ଗାଁକୁ ଫୋନ୍ କରିଥିଲେ। ନିର୍ଯାତନାର ଭିଡିଓ ମଧ୍ୟ ଲୁଚି କରି ଉଠାଇ ଗାଁକୁ ପଠାଇଥିଲେ, ଯାହାଫଳରେ ଖପ୍ରାଖୋଲ ପୋଲିସ ଓ ବଲାଙ୍ଗୀର ପ୍ରଶାସନ ଓ ଶ୍ରମ ବିଭାଗ ତାମିଲନାଡୁକୁ ଯୋଗାଯୋଗ କରି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଆମେ ତମେ ଛୁଟି ଦେବ ବୋଲି କହୁଥିଲ, କେନ୍ତା ଛୁଟି ନି ଦେଇ କହେନୁ, ଏଥର ତମେ ଚାଲିକରି ଯାଅ, ଆମେ ଛୁଟି ଦେଇନି ପାରୁ କହିଲେ, ଏତ୍କି କହିଲେ ବେଲେ ଏଥର ଆମେ ପଳେଇ ଆସୁନୁ ଏଠାନୁ। ଆଉ ସକାଳୁ 2:30 ଉଠେଇ ଆସିଲା, ଚାଲ କାମ କରବାର କାଜେ କହିଲା ଯେ ପିଲା ବେଲେ ଏଥର ଭିଡ଼ିଓ ଆରୁ ଫଟୋ କରି ପାଣ୍ଡ ରିହାଠାନ୍କେ ପଠେଇ ଦେନୁ, ସେ ପଠେଇ ଦେନୁ କି ସେ ଏଥର ବଲାଙ୍ଗୀର୍କେ ଫୋନ୍ କଲା, ବଲାଙ୍ଗୀର୍ରୁ ଏକରି ଚେନ୍ନାଇ ଠାନ୍କେ ଫୋନ୍ ଯାଇକରି ଆମ୍କେ ଆଣିଲି। ହେନୁ ଗତ ଜୁନ୍ ମାସରେ ଇଟା ଭାଟିରେ କାମ କରୁଥିବା ଶ୍ରମିକମାନେ ନିଜ ଗାଁକୁ ଫେରିବାକୁ ଚାହୁଁଥିବା ବେଳେ ଜୁନ୍ 15 ଇଟା ଭାଟି ମାଲିକ ସେମାନଙ୍କୁ ଜୋର ଜବରଦସ୍ତ କାମ କରାଇବା ସହ ପ୍ରବଳ ମାଡ଼ ମାରିଥିଲେ, ଯାହାକୁ ନେଇ ମାନସୀ ଗାଁର ସମ୍ପର୍କୀୟ ସମାଜସେବୀ ପାଣ୍ଡବ ବରିହାଙ୍କୁ ଫୋନ୍ କରି ଜଣାଇଥିଲେ। ଏହାପରେ ଜୁନ୍ 17 ନିର୍ଯାତିତ 350 ଜଣଙ୍କୁ ଉଦ୍ଧାର କରି ବଲାଙ୍ଗୀର ପଠାଯାଇଥିଲା। କେବଳ 350 ନୁହେଁ, ବରଂ ଆଖପାଖର 6000 ଶ୍ରମିକଙ୍କୁ ଉଦ୍ଧାର କରାଇଛନ୍ତି ମାନସୀ। ଆମେ ମାସେ ଆଗରୁ ଛୁଟି ମାଗୁଥିନୁ, ଯିବ ବୋଲିଥିଲା ମାଲିକ, ଆଉ ତାପରେ ଆର ଟାଇମ୍କେ ଗନୁ ମାଗି ବେଲେ ନେଇ ଦେଇପାରେ ବଏଲା, ତାପରେ ତ ମାରପିଟ୍ କଲା, ତାପରେ ତାର ପୁଲିସ ପୁଲସା ବେଲଗୁଡ଼ାକେ ଆସିଲେ ଆଉ ଆମକୁ ଯୋଗିଲେ। ଫେର ତାଙ୍କର ଟିକୁନୁ ବରିହାର ଯେନ୍ଟା ଝିଅ, ତାଙ୍କର ମାନସୀ ବରିହା, ସେମାନେ ସେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ ଆଉ ମୋର ପାଖକେ ପଠାଇଲେ, ଆଉ ମୁଁ ସାଙ୍ଗେ ସାଙ୍ଗେ ବି ଆମର ଲେବର ଅଫିସ ବିଡ଼ିଓ ପୋଲିସ ଷ୍ଟେସନ ବି ଯୋଗାଇଥିଲୁ, ଆଉ ସେନ ତାମିଲନାଡ଼ୁ ଗୋଟେ IGM ବୋଲି ଗୋଟେ ଅର୍ଗାନାଇଜର ଅଛେ, ସେମାନେ କିଛି ବି ସାହାଯ୍ୟ କଲେ। ତାପରେ ଉଦ୍ଧାର କରିକରି ସେ ଯେତେ ଥିଲେ ଆମର ମାନସୀ ବରିହାର ଭାଟିଟା ସମସ୍ତଙ୍କୁ ରେସ୍କ୍ୟୁ କରାହେଲା। ଥମୁନି ଦାଦନ ଦୁଃଖ, ଦୁଇ ପଇସା ରୋଜଗାର କରିବାକୁ ଯାଉଛି ସତ, ମାତ୍ର ସେଠାରେ ନିର୍ଯାତିତ ହେଉଛି। ବଲାଙ୍ଗୀରରୁ ସଦାଶିବ ସରାମଙ୍କ ରିପୋର୍ଟ, ଦ ଅର୍ଗଷ୍ଟ।